ବାଡ଼ିରେ ଶାଗ ତୋଳିବା ପାଇଁ ଯିବା। ଏଇଟା ଶାଗ ତୋଳିବା। ଏଇ ଦେଖନ୍ତୁ ମୁଁ ଶାଗ ତୋଳୁଛି। ସୁନ୍ଦର ହେଇଛି ସବୁ ଶାଗ। ବଡ଼ ବଡ଼ ଗୁଡ଼ା ତୋଳିନି। ଏଇ ଦେଖନ୍ତୁ ଏଇ ବଡ଼ ନାନୀ ଗଛ ଗୁଡ଼ା ବଡ଼ ବଡ଼ ହେଲାନି। ସବୁଜ ପନିପରିବା ଲଗାନ୍ତୁ। ତାକୁ ଆଣି ଖାଇ ଦେହ ସୁସ୍ଥ ରଖନ୍ତୁ। ଆମେ ଜଣଙ୍କ ସବୁ କିଛି ବାଇରେ ଲଗେଇଛେ। ଏଇକି ଆମେ କେମିତିକା ଖାଇପାରୁଛେ ଭିଡ଼ିଓରେ ଦେଖନ୍ତୁ। ଆସନ୍ତୁ ଫୁଲ ତୋଳିବା ପାଇଁ ଯିବା। Dance with me. Back and forth. Move my body back and forth. Move my body back and forth. Move my body back and forth. Move my body. ମୁଁ ପ୍ରଥମ ଫୁଲ କୋବି ଆକୁ ଏଇନା ତୋଳିବା। କେତେ ବଡ଼ ହେଇଛି ଏଇ ଦେଖନ୍ତୁ। ଆଉ ସୁନ୍ଦର ହେଇଛି। ଏଇ ଦେଖନ୍ତୁ ଗୁଲିଟାଇ ଥିଲା। ଆମେ ଦେଖିଥାନ୍ତୁ ଆପଣମାନଙ୍କ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି ନମସ୍କାର।